ପ୍ରଣାମ ମୁଁ ଖରାଂଶୁ ଶେଖର ଦାସ ଆଇନଜୀବୀ ଭଞ୍ଜନଗର ଆହ୍ୱାନ କାଳରୁ ଚଳି ଆସୁଥିବା ଆମର ଏହି ପର୍ବ ପବିତ୍ର ପରମ୍ପରା ମା ଦୁର୍ଗାଙ୍କର ନବରାତ୍ର ପୂଜା ଆଜି ହେଉଛି ନବମ ଦିନ ଆସନ୍ତାକାଲି ଦଶହରା ଏହି ପବିତ୍ର ପାର୍ବଣ ଋତୁରେ ମୋର ସମସ୍ତ ବନ୍ଧୁ ବାନ୍ଧବ ସାଙ୍ଗସାଥି ଏବଂ ଭଞ୍ଜନ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଗତଜନନୀ ମା ଦୁର୍ଗାଙ୍କର କୃପାରୁ ସମସ୍ତ ଜନସାଧାରଣଙ୍କୁ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆଗାମୀ ଦିନ ଆଗାମୀ ବର୍ଷ ସମସ୍ତଙ୍କ ଖୁସି ଏବଂ ଆନନ୍ଦର ବର୍ଷ ହେଉ ଏବଂ ଦୁର୍ଗତିରୁ ଉଦ୍ଧାର କରିଥିବାରୁ ସମସ୍ତ ଜନକୁ ଦୁର୍ଗତିରୁ ଉଦ୍ଧାର କରି ମା ଦୁର୍ଗତି ନାଶିନୀଙ୍କର ଆଶୀର୍ବାଦ ପ୍ରାର୍ଥନା ଏହା ମୋର ପ୍ରାର୍ଥନା।